ଆଜି ସନ୍ଧ୍ୟା 5ଟାରେ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ସଂକ୍ରମଣର ଦ୍ୱିତୀୟ ଲହର ଗ୍ରାଫ ହ୍ରାସ ପାଇବା ସହିତ ଆଜିଠାରୁ ଦେଶରେ ଅନେକ ସ୍ଥାନରେ ଅନଲକ ପ୍ରକ୍ରିୟା ଆରମ୍ଭ ହୋଇଛି। ତେଣୁ ଦେଶବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନାର ଦ୍ୱିତୀୟ ଲହର ଦେଶରେ ଆତଙ୍କ ସୃଷ୍ଟି କରିଛି। ମାସେ ପୂର୍ବରୁ ଦିନରେ 4 ଲକ୍ଷରୁ ଅଧିକ ମାମଲା ରେକର୍ଡ କରାଯାଇଥିଲା। ବର୍ତ୍ତମାନ ପରିସ୍ଥିତି କିଛି ମାତ୍ରାରେ ପରିବର୍ତ୍ତନ ଆସିଛି। ବର୍ତ୍ତମାନ ପ୍ରତିଦିନ ସଂକ୍ରମଣଙ୍କ ସଂଖ୍ୟା 1 ଲକ୍ଷ ରହୁଥିବା ବେଳେ ଆକ୍ଟିଭ୍ ରୋଗୀଙ୍କ ସଂଖ୍ୟା 15 ଲକ୍ଷରୁ କମ୍ ରହିଛି। ଏନି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଗଗନ ବିଶ୍ୱାଳ। ଆମ ସହିତ ଯୋଡ଼ି ରହିଛନ୍ତି ଦିଲ୍ଲୀରୁ। ଦିଲ୍ଲୀ ଯେଉଁ କଥା ଗଗନ ଯେଉଁ କଥା ସାମ୍ନାକୁ ଆସୁଛି ବର୍ତ୍ତମାନ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ କିଛି ସମୟ ପରେ ଅଭିଭାଷଣ ରଖିବେ, କ'ଣ ଗୁରୁତ୍ୱପୂର୍ଣ୍ଣ ବିଷୟରେ ବା କ'ଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥାଇପାରେ? ଦେଖନ୍ତୁ ମାଧୁରୀ, ନିଶ୍ଚିତ ଭାବେ ବିଭିନ୍ନ ସମୟରେ ବିଭିନ୍ନ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ଆମେ ଯଦି କଥା ପୂର୍ବ କଥା କହିବା, 20 ଏପ୍ରିଲରେ ପ୍ରଧାନମନ୍ତ୍ରୀ ସେହିଭଳି ଭାବେ ଦେଶ ଆଗରେ ସମ୍ବୋଧନ କରିଥିଲେ ଏବଂ ଦେଶବାସୀଙ୍କୁ ଅପିଲ୍ କରିଥିଲେ। ଏବଂ ବର୍ତ୍ତମାନ ଯେଉଁଭଳି ଭାବେ ଭ୍ୟାକ୍ସିନେସନ୍ ରେଟ୍କୁ ବୃଦ୍ଧି କରାଯାଇଛି ଏବଂ ଦେଖିବେ ଭାରତର ଯେଉଁ କରୋନା ଗ୍ରାଫ ଥିଲା ମାସେ ପୂର୍ବରୁ, ଆମେ ଯଦି କଥା କହିବା 4 ଲକ୍ଷ ପରେ ବା 3 ଲକ୍ଷ 50 ରୁ ଅଧିକ କରୋନା ଗ୍ରାଫ ଦେଖାଉଥିଲା, ସେ ଗ୍ରାଫ ବର୍ତ୍ତମାନ ହ୍ରାସ ପାଇଛି। ଆମେ କହିପାରିବା 3-4 ଗୁଣା ଗ୍ରାଫ ବର୍ତ୍ତମାନ ହ୍ରାସ ପାଇଲାଣି। ପ୍ରତିଦିନ ଯେଉଁ ଆସୁଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅପଡେଟ୍ ଆସୁଛି, ସେଥିରୁ ଯାହା ଚିତ୍ର ସ୍ପଷ୍ଟ ହେଉଛି ବର୍ତ୍ତମାନ 93% ଯେଉଁ ସଂକ୍ରମଣ ରୋଗୀ ଥିଲେ ସେମାନେ ସୁସ୍ଥ ହୋଇଛନ୍ତି। ତେଣୁ ବର୍ତ୍ତମାନ 15 ଲକ୍ଷରୁ କମ୍ ରେଟ୍ରେ ବର୍ତ୍ତମାନ ଆମର ସଂକ୍ରମଣ ସଂଖ୍ୟା ରହିଛି। ତେଣୁ ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀ ଯେଭଳି ଭାବେ ବର୍ତ୍ତମାନ ଦେଶବାସୀଙ୍କୁ ମେସେଜ୍ ଦେବେ ବୋଲି 5ଟାରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଆସିଛି, ତେବେ ନିଶ୍ଚିତ ଭାବେ ପୁଣି ଥରେ ଲୋକଙ୍କ ମନରେ ଉଦ୍ଦୀପନା ସୃଷ୍ଟି ହେଇଛି। କାହିଁକି ନା ଦେଖିବେ ଯେତେବେଳେ ପ୍ରଧାନମନ୍ତ୍ରୀ କିଛି ମେସେଜ୍ ଦେଇଛନ୍ତି, କିଛି ନା କିଛି ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ସେ ସ୍ୱାସ୍ଥ୍ୟ ପ୍ୟାକେଜ୍ କଥା ହେଉ, ଆତ୍ମନିର୍ଭର ପ୍ୟାକେଜ୍ କଥା ହେଉ, ବା ଭ୍ୟାକ୍ସିନେସନ୍ କଥା ହେଉ, ଅନେକ ଗୁରୁତ୍ୱପୂର୍ଣ୍ଣ କଥା ବିଭିନ୍ନ ସମୟରେ ପ୍ରଧାନମନ୍ତ୍ରୀ ନିଜ ଅଭିଭାଷଣ ମାଧ୍ୟମରେ ରଖିଛନ୍ତି। ତେଣୁ ନିଶ୍ଚିତ ଭାବେ ଆଜି ଯେହେତୁ ପ୍ରଧାନମନ୍ତ୍ରୀ ଅପରାହ୍ନ 5ଟା ରଖୁଛନ୍ତି, କେଉଁ କେଉଁ କଥାକୁ ପ୍ରଧାନମନ୍ତ୍ରୀ ସାମ୍ନା କରୁଛନ୍ତି ତା ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାରୁ ହିଁ ସ୍ପଷ୍ଟ ହେବ। କିନ୍ତୁ ମୋତେ ଯାହା ଲାଗୁଛି, ଟିକାକରଣ ଆହୁରି କିଭଳି ଭାବେ ତ୍ୱରାନ୍ୱିତ କରାଯାଇପାରିବ ସେଇ ନେଇ ରାଜ୍ୟମାନଙ୍କୁ ଅପିଲ୍ କରିପାରନ୍ତି ପ୍ରଧାନମନ୍ତ୍ରୀ। ଏବଂ ଏହା ସହିତ ବର୍ତ୍ତମାନ ଯେହେତୁ ଅନଲକ୍ ପ୍ରକ୍ରିୟା ରାଜ୍ୟ ଆରମ୍ଭ କରିଛନ୍ତି, ଦିଲ୍ଲୀ କଥା କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, ରାଜସ୍ଥାନ ବା ଉତ୍ତରପ୍ରଦେଶ, ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ନିଜ ଜିଲ୍ଲା ଯେଉଁଠି ସେ ଜିତିକି ଆସିଛନ୍ତି ସାଂସଦ ଭାବେ ବାରଣାସୀରେ, ବର୍ତ୍ତମାନ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ତେଣୁ ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବେ ସେହି ରାଜ୍ୟମାନଙ୍କୁ ଅପିଲ୍ କରିପାରନ୍ତି ଯେଉଁଠୁ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଛି, ତୃତୀୟ ଲହର କଥା ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ସେସବୁ ଜାଗାରେ କିଭଳି ଭାବେ କଠୋର ଭାବେ ଯେଉଁ କରୋନା ଗାଇଡ଼ଲାଇନ୍ର ନିୟମ ରହିଛି ତାକୁ ଅନୁପାଳନ କରାଯାଇପାରିବ, ତା ଉପରେ କିଛି ନିର୍ଦ୍ଦେଶ ଦେଇପାରନ୍ତି, କିମ୍ବା ଯେଉଁ ଯେଉଁ ଜାଗାରେ ଲକଡାଉନ୍ ପ୍ରକ୍ରିୟା ଜାରି ରହିଛି, କାହିଁକିନା ପ୍ରଧାନମନ୍ତ୍ରୀ କେବେ ବି ଲକଡାଉନ୍ ସପକ୍ଷରେ ଆଉ ନାହାନ୍ତି, କାହିଁକିନା ଦେଶର ଜୀବନ ଜୀବିକା କଥା ଆସୁଛି। ଅନେକ ସମୟରେ ଦେଖିବେ ବର୍ତ୍ତମାନ ରୋଜଗାର ଲୋକମାନେ ହରାଉଛନ୍ତି, ତେଣୁ ଏଭଳି ସ୍ଥିତିରେ କ'ଣ ଆଉ ସମାଧାନର ବାଟ ବାହାରିପାରେ, ନୂଆ କଥା କିଛି ପ୍ରଧାନମନ୍ତ୍ରୀ ଦେଇପାରନ୍ତି କିମ୍ବା କିଛି ମେସେଜ୍ ଦେଇପାରନ୍ତି? ବର୍ତ୍ତମାନ ବିଦେଶରୁ ଯେଭଳି ଭାବେ ସାହାଯ୍ୟ ଆସୁଛି ଏବଂ ଗୋଟେ ଅନ୍ୟପଟେ ଆତ୍ମନିର୍ଭର କଥା କୁହାଯାଉଛି, ତେଣୁ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ଯେହେତୁ ଅଭିଭାଷଣ ଦେବେ, ତେବେ ନିଶ୍ଚିତ ଭାବେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କଥା ପ୍ରଧାନମନ୍ତ୍ରୀ ରଖିପାରନ୍ତି, ଖାସ୍ କରି ଲୋକମାନଙ୍କୁ ଅପିଲ୍ କରିପାରନ୍ତି ଯେ କିଭଳି ଭାବେ ସୁରକ୍ଷିତ ରହିବେ। ଡବଲ ମାସ୍କର କଥା ଆସୁଛି, ତେଣୁ ଅନେକ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। କେଉଁ କେଉଁ କଥାକୁ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି ତା ଅପରାହ୍ନ 5ଟାରେ ଚିତ୍ର ସ୍ପଷ୍ଟ ହେବ। ମାଧୁରୀ ନିହାତି ଗଗନ, ତାପରେ ହିଁ ସମସ୍ତଙ୍କର ନଜର ରହିଛି, ଅର୍ଥାତ୍ ସାରା ଦେଶବାସୀଙ୍କ ନଜର ରହିଛି ଯେ ସନ୍ଧ୍ୟା 5ଟାରେ କ'ଣ କହିବେ ପ୍ରଧାନମନ୍ତ୍ରୀ। ଏବଂ ଇଏ ହେଉଛି କରୋନା କାଳରେ ଯେହେତୁ ସାମ୍ନାକୁ ଆସୁଛନ୍ତି ଏବଂ ଅନେକ କିଛି ସମ୍ବୋଧନ ଦେବା ସହିତ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ମଧ୍ୟ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରିପାରନ୍ତି। ବହୁତ ବହୁତ ଧନ୍ୟବାଦ ଗଗନ ଆପଣଙ୍କର ତମାମ ସୂଚନା ପାଇଁ।